ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବହୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବହୁ ଚ୍ୟାନେଲ୍ରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱାମୀକୁ ବଶରେ କରିବାର କିଛି ଉପାୟ। ଆପଣ ଅନେକ ଥର ଦେଖିଥିବେ କେତେ ସ୍ୱାମୀ ନିଜ ସ୍ତ୍ରୀକୁ ଛାଡ଼ି କେଉଁ ଅନ୍ୟ ସ୍ତ୍ରୀ ସହିତ ରହିଥାନ୍ତି, କେଉଁ ଅନ୍ୟ ମହିଳା ସହିତ ସମ୍ବନ୍ଧ ରଖିଥାନ୍ତି, ଆଉ କେତେ ସ୍ୱାମୀ ନିଜ ସ୍ତ୍ରୀକୁ ମାରିଥାନ୍ତି, ତାର କଥା ଶୁଣିନଥାନ୍ତି ଆଉ ଭୁଲ ରାସ୍ତାରେ ଚାଲିଥାନ୍ତି, ମଦ ପିଇଥାନ୍ତି, ଜୁଆ ଖେଳିଥାନ୍ତି ଆଉ ଘର ଉପରେ ଧ୍ୟାନ ଦେଇନଥାନ୍ତି। ଏହିସବୁ ସମାଜର ହିଁ ଗୋଟେ ହିସ୍ସା ଅଟେ, କାରଣ ସମାଜରେ ଆମକୁ ସବୁ ମାନସିକତା ପ୍ରକାର ଥିବା ଲୋକ ମିଳିଯାଆନ୍ତି। ଏହିସବୁ କାହାକୁ କହିବି, କାହାକୁ ନାହିଁ, କ'ଣ କରିବି କ'ଣ ନାହିଁ, ଏହିସବୁ ପ୍ରଶ୍ନରେ ସ୍ତ୍ରୀ ବୁଡ଼ିକି ରହିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେହି ଉପାୟ ଯାହାକୁ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀର ସବୁ କଥା ଶୁଣିଥାଏ। ପ୍ରଥମ ଉପାୟ, ଆପଣ କେଉଁ ବି ସପ୍ତାହର ଶୁକ୍ରବାର ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା କରନ୍ତୁ। ରାତିରେ ଯେବେ ଆପଣଙ୍କ ସ୍ୱାମୀ ଶୋଇବାକୁ ଯାଆନ୍ତି, ତ ସେତେବେଳେ ଆପଣ ତିନୋଟି ଅଳେଇଚକୁ ନିଜ ଶରୀରରେ ସ୍ପର୍ଶ କରି ତାଙ୍କ ପାଖରେ ରଖିଦିଅନ୍ତୁ। ତା ପରଦିନ ନିଜ ସ୍ୱାମୀଙ୍କ ଚା କିମ୍ବା ଖାଇବାରେ ସେହି ଅଳେଇଚକୁ ଗୁଣ୍ଡ କରି ମିଶାଇ ଦିଅନ୍ତୁ। ଆପଣ ଏହି ଉପାୟକୁ 3-4 ସପ୍ତାହ ପର୍ଯ୍ୟନ୍ତ କରନ୍ତୁ, ଆପଣ ନିଜେ ଫରକ ଦେଖିବେ। ଦ୍ୱିତୀୟ ଉପାୟ, କିଛି ସ୍ତ୍ରୀମାନଙ୍କୁ ଏହି ଡର ଥାଏ କି ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଆଉ କେଉଁ ସ୍ତ୍ରୀ ପାଖକୁ ନ ଚାଲି ଯାଆନ୍ତୁ, ଯାହାର କାରଣରୁ ସେ ବହୁତ ଚିନ୍ତାରେ ରହିଥାନ୍ତି। କିନ୍ତୁ ସେମାନଙ୍କ ଚିନ୍ତାର ସମାଧାନ ବି ଅଛି, ଯେଉଁଥିପାଇଁ ସେ ଗୋଟେ ନଡ଼ିଆ, କର୍ପୂର ଆଉ ଅଳ୍ପ ଧତୁରାର ମଞ୍ଜିକୁ ଗ୍ରାଇଣ୍ଡିଂ କରି ତାର ପାଉଡର ବନେଇ ଦିଅନ୍ତୁ। ତାପରେ ଏଥିରେ ଟିକେ ମହୁ ମିଶାଇ ଦେବେ। ଆପଣ ଏହାକୁ ପ୍ରତ୍ୟେକ ଦିନ ନିଜକୁ ଆଉ ନିଜ ସ୍ୱାମୀଙ୍କୁ ଲଗେଇବେ। ଏହି ପ୍ରକାରରେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବେ ନାହିଁ। ଯଦି ଆପଣଙ୍କ ସ୍ୱାମୀ ଏହାକୁ ଲଗେଇବାକୁ ମନା କରିବେ, ତ ଏଥିରେ ଗୋଟେ ଛୋଟ ଟୀକା ତାଙ୍କ ମଥାରେ ଲଗେଇଦେବେ। ତୃତୀୟ ଉପାୟ, ନିଜ ସ୍ୱାମୀକୁ ନିଜ ପ୍ରତି ଆକର୍ଷଣ କରିବାକୁ ହେଲେ ଆପଣ ଶୁକ୍ଲପକ୍ଷର ରବିବାର ଦିନ 5 ଲବଙ୍ଗ ନେବେ। ତାପରେ ଏହାକୁ ମୁଣ୍ଡରେ ଲଗେଇ ଏହି ଲବଙ୍ଗକୁ ଖରାରେ ଭଲ ଭାବେ ଶୁଖେଇ ଦେବେ। ତାପରେ ଏହାକୁ ଗୁଣ୍ଡ କରିଦେବେ। ଏହି ଲବଙ୍ଗ ଗୁଣ୍ଡକୁ ନିଜ ସ୍ୱାମୀଙ୍କ ଚା, ଖାଦ୍ୟ କିମ୍ବା କୌଣସି ଅନ୍ୟ ଆହାରରେ ମିଶାଇ ତାଙ୍କୁ ଖୁଆଇ ଦେବେ। ଧୀରେ ଧୀରେ ଆପଣଙ୍କ ସ୍ୱାମୀ ଆପଣଙ୍କ ପ୍ରତି ଆକର୍ଷିତ ହେବାରେ ଲାଗିବେ। ଚତୁର୍ଥ ଉପାୟ, ଯଦି କେଉଁ ସ୍ତ୍ରୀକୁ ଲାଗୁଛି କି ତାଙ୍କ ସ୍ୱାମୀ କେଉଁ ଅନ୍ୟ ସ୍ତ୍ରୀର କବ୍ଜାରେ ଅଛି କିମ୍ବା କୌଣସି ଅନ୍ୟ ସ୍ତ୍ରୀର ଖେଳରେ ରହୁଛି, ତାହେଲେ ଆପଣ ନିଜ ସ୍ୱାମୀଙ୍କୁ ତାହାର କବ୍ଜାରୁ ଛଡ଼େଇବା ପାଇଁ ଗୁରୁବାର ରାତି 12ଟାରେ ଶୋଇଥିବା ନିଜ ସ୍ୱାମୀର ମୁଣ୍ଡରୁ କେତେଟା ଚୁଟି କାଟିଦେବେ। ତାପରେ ସେ ଚୁଟିକୁ ଜଳେଇ ଦେବେ। ତାପରେ ତାକୁ ନିଜ ଗୋଡ଼ରେ ପୁରାପୁରି ମନ୍ଥି ଦେବେ। କିଛି ଦିନ ଭିତରେ ଆପଣଙ୍କୁ ଅନ୍ତର ଦେଖିବାକୁ ମିଳିବ। ପଞ୍ଚମ ଉପାୟ, ସ୍ୱାମୀଙ୍କୁ ନିଜ ବସରେ କରିବା ପାଇଁ ଆପଣ ଏହି ସାମାନ୍ୟ ଉପାୟକୁ କରିପାରିବେ। ଯଦି ସ୍ୱାମୀ ସ୍ତ୍ରୀ ଏକାସାଙ୍ଗେ ଖାଉଛନ୍ତି, ତ ସ୍ତ୍ରୀ ପ୍ରଥମେ ଅଳ୍ପ ଖାଦ୍ୟ ଥାଳିରେ ରଖିବେ ଆଉ ଅଳ୍ପ ଖାଦ୍ୟ ଖାଇଦେବେ। ବାକି ବଳକିଥିବା ଖାଦ୍ୟ ସେହି ଥାଳିରେ ମିଶାଇ ଦେବେ ଯେଉଁ ଥାଳିରେ ଆପଣଙ୍କ ସ୍ୱାମୀ ଖାଇବେ। ଧ୍ୟାନ ରଖିବେ, ଆପଣ ଛାଡ଼ିଥିବା ଖାଦ୍ୟ ଯେମିତି ଆପଣଙ୍କ ସ୍ୱାମୀ ହିଁ ଖାଇବେ। ଏହି ଉପାୟକୁ କିଛି ଦିନ କରିବା ଦ୍ୱାରା ଆପଣଙ୍କ ସ୍ୱାମୀ ଆପଣଙ୍କ ବସରେ ହୋଇଯିବେ। ତ ଫ୍ରେଣ୍ଡସ୍, ଏହା ଥିଲା ନିଜ ସ୍ୱାମୀଙ୍କୁ ବସରେ କରିବାର କିଛି ଚମତ୍କାରୀ ଉପାୟ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।